ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ତଥା ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କର ଏକ ଅନନ୍ୟ ଭକ୍ତଙ୍କ କଥା ଶ୍ରବଣ କରିବା। ଏ କଥା ହେଉଛି ଏ କଳିଯୁଗର କଥା। ତେଣୁ ଆଜିଠାରୁ ଆମେ କଳିଯୁଗର ଭକ୍ତମାନଙ୍କ କଥାକୁ ଶ୍ରବଣ କରିବା। ତେଣୁ ଇଏ କେଉଁ ଭକ୍ତ ନା ଇଏ ହେଉଛନ୍ତି ଇନ୍ଦ୍ରଦେବ ଓ ସୁଆର। ଥରେ କ'ଣ ହୋଇଛି ନା, ଏବେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱର୍ଗର ଦେବତାମାନେ ବିଭିନ୍ନ ରୂପରେ ଆସି ଭଗବାନଙ୍କୁ ପ୍ରତିଦିନ ଦର୍ଶନ କରୁଛନ୍ତି, ସେ ସୂକ୍ଷ୍ମ ରୂପ ହେଉ ଅବା ସ୍ଥୂଳ ରୂପ ହେଉ। ଥରେ ଦେବରାଜ ଇନ୍ଦ୍ର ଆସିଛନ୍ତି ଭଗବାନ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ପାଇଁ। ଆଉ ଦେବରାଜ ଇନ୍ଦ୍ର ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଜଗନ୍ନାଥ, ଦେବଦେବ ବଳଦେବ, ମାତା ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନକୁ ସଚକ୍ଷୁରେ ଦର୍ଶନ କରି ଆତ୍ମହରା ହୋଇ ଖୁସିରେ ଯାଇଛନ୍ତି ଆନନ୍ଦ ବଜାରକୁ ଭଗବାନଙ୍କର ମହାପ୍ରସାଦ ସେବନ କରିବା ପାଇଁ, ସେଠାରେ ଭଗବାନ ଜଗନ୍ନାଥଙ୍କର ସୁଆର ସେବକ ମହାପ୍ରସାଦ ପ୍ରଦାନ କରିଛନ୍ତି। ଆଉ ଅତି ଆନନ୍ଦରେ ଦେବରାଜ ଇନ୍ଦ୍ର ତାକୁ ପାନ କରୁଛନ୍ତି। ତାପରେ ଦେବରାଜ ଇନ୍ଦ୍ର ଚାଲି ଚାଲି ଯାଉଛନ୍ତି। ମହାପ୍ରସାଦ ବିକ୍ରି କରୁଥିବା ସୁଆର ତାଙ୍କୁ କ୍ଷୀରି, ପୁରୀ, କାନିକା, କାନ୍ତିପୁଳି ପ୍ରଭୃତି 56 ଭୋଗ ଦେଇଛନ୍ତି। ଇନ୍ଦ୍ର ମହାପ୍ରସାଦ ଖାଇସାରି ସୁଆରକୁ ପଇସା ନ ଦେଇ ଚାଲିଯିବାକୁ ବସିଲେ। ସେ 22 ପାହାଚ ଅତିକ୍ରମ କରି ସିଂହଦ୍ୱାରରେ ପହଞ୍ଚିଲେ। ସୁଆର ତାଙ୍କ ପଛେ ପଛେ ପଇସା ମାଗି ମାଗି ଯାଉଥାନ୍ତି। ଇନ୍ଦ୍ର ଯାଇ ସମୁଦ୍ର କୂଳେ ଛିଡ଼ା ହୋଇ ସୁଆରକୁ କହିଲେ, ତୁମେ ମୋତେ ଚିହ୍ନି ପାରିଲ ନାହିଁ? ମୁଁ ସ୍ୱର୍ଗର ରାଜା ଇନ୍ଦ୍ର। ମୋତେ ତୁମେ ମହାପ୍ରସାଦ ଦେଇ ତୃପ୍ତ କରିଛ। ତୁମେ କି ବର ମାଗୁଛ ମାଗ, ମୁଁ ଦେବି। କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଛି। ଆଉ ଦେବରାଜ ଇନ୍ଦ୍ରଙ୍କୁ ବର ମାଗିଛି, ମୁଁ ଯେଉଁ ସ୍ଥାନରେ ଯେଉଁ ମୁହୂର୍ତ୍ତରେ ବର୍ଷା ହେବା ପାଇଁ କହିବି, ସେହି ମୁହୂର୍ତ୍ତରେ ସେହି ସ୍ଥାନରେ ବର୍ଷା ହେବ, ଏତିକି ବର ମୋତେ ପ୍ରଦାନ କରନ୍ତୁ। ଦେବରାଜ ଇନ୍ଦ୍ର ତଥାସ୍ତୁ କହି ସ୍ୱର୍ଗକୁ ଗମନ କରିଛନ୍ତି। ଯେଉଁ ସ୍ଥାନରେ ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ଗମନ କରିଛନ୍ତି, ସେହି ସ୍ଥାନରେ ସେହି ସୁଆର ସେବକ ଗୋଟିଏ କାଠି ପୋତି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। ସେହି ବର୍ଷ ଅନାବୃଷ୍ଟି ହେତୁ ଶ୍ରୀକ୍ଷେତ୍ରରେ ହାହାକାର ପଡ଼ିଥାଏ। ଆନନ୍ଦ ବଜାରରେ ଏହି ସୁଆର ଆକାଶକୁ ଚାହିଁ କହିଲେ, ହେ ଇନ୍ଦ୍ର ରାଜା, ଏଠାରେ ବର୍ଷା ହେଉ। ଏହା କହୁ କହୁ ମୁଷଳଧାରରେ ବର୍ଷା ଢାଳିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ବର୍ଷା ଦେଖି ସୁଆର ମୁଣ୍ଡରେ ଗାମୁଛା ବାନ୍ଧି ଆନନ୍ଦରେ ନାଚୁଥାଏ। ସୁଆର ସମସ୍ତଙ୍କୁ ଇନ୍ଦ୍ରଙ୍କ ବର କଥା କହିଲା। ସମସ୍ତେ ଏହା ଶୁଣି ସ୍ୱର୍ଗରୁ ଦେବତାମାନେ ଆସୁଥିବା ପଥ ଦେଖିବା ପାଇଁ ଛୁଟିଲେ। ଏକଥା ଠାକୁର ରାଜା କାନକୁ ଗଲା। ସେ ସୁଆରକୁ ଡାକି ସମସ୍ତ ବିଷୟ ଶୁଣି ଆଶ୍ଚର୍ଯ୍ୟ ଓ ଅବିଶ୍ୱାସ ସହିତ ରାଜନବରରେ ବର୍ଷା ହେବା ପାଇଁ ନିମିତ୍ତ କହିଲେ। ସୁଆରଙ୍କ କଥା ଅନୁସାରେ ଶ୍ରୀନବରରେ ବର୍ଷା ହେଲା। ଠାକୁର ରାଜା ଖୁସି ହେଇ ଏହି ସୁଆରକୁ ମେଘମାଳିଆ ସୁଆର ନାମରେ ନାମିତ କରି ପାଟକୁଣ୍ଡଳ ଦାନ କଲେ ଓ ସେହି ସ୍ମୃତି ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ସୁଆର ପିଠା ଭୋଗ ଖଞ୍ଜି ଦେଇ ମେଘମାଳିଆ ସୁଆରଙ୍କ ପାଇଁ ଖେଇର ବ୍ୟବସ୍ଥା କଲେ। ରାଜା ସମୁଦ୍ର କୂଳରେ ସେହି ଦେବତାମାନଙ୍କର ଦ୍ୱାର ଦେଖିବାକୁ ଗଲେ। ସୁଆର ରାଜାଙ୍କୁ ସେଇ ଦ୍ୱାର ଚିହ୍ନାଇ ଦେଲେ। ସେହିଦିନୁ ସମସ୍ତେ ଜାଣିଲେ ସ୍ୱର୍ଗର ଦେବତାମାନେ ସେହି ବାଟ ଦେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ଆସନ୍ତି। ସେହିଦିନୁ ସେହି ସ୍ଥାନର ନାମ ସ୍ୱର୍ଗଦ୍ୱାର ହୋଇ ଇନ୍ଦ୍ର ଓ ସୁଆରଙ୍କ ଭକ୍ତିର ସ୍ମୃତି ସ୍ୱରୂପ ଶ୍ରୀକ୍ଷେତ୍ରରେ ତୀର୍ଥ ସ୍ୱରୂପ ବିଦ୍ୟମାନ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ସୁଆର ପିଠା ନୈବେଦ୍ୟ ହୋଇ ଇନ୍ଦ୍ର ଓ ସୁଆରଙ୍କ ଭକ୍ତିର ସ୍ମରଣ କରାଇ ଦିଏ। ପ୍ରତିଦିନ କେତେ ଭକ୍ତ, ସାଧୁ, ସନ୍ଥ ଓ ପୁଣ୍ୟାତ୍ମାଙ୍କର ମର ଶରୀର ବୈଷ୍ଣବାଗ୍ନି ଦ୍ୱାରା ଏହି ସ୍ୱର୍ଗଦ୍ୱାରରେ ସ୍ୱର୍ଗପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ହିନ୍ଦୁଙ୍କର ଏହି ସ୍ୱର୍ଗଦ୍ୱାର ମୋକ୍ଷର ଦ୍ୱାର। ଏଣୁ ଭକ୍ତମାନେ ପ୍ରାର୍ଥନା କରନ୍ତି, ହେ ତୀର୍ଥରାଜ, ଆପଣ ସତ୍କର୍ମର ସାକ୍ଷୀ ସ୍ୱରୂପ ଏହି ସ୍ୱର୍ଗଦ୍ୱାରରେ ଅବସ୍ଥାନ କରନ୍ତୁ। ଆପଣ ଆଦେଶ କରନ୍ତୁ, ମୁଁ ଆପଣଙ୍କ ଭିତରେ ସେଇ ଅପାକୃତ ସ୍ୱର୍ଗଦ୍ୱାରକୁ ଗମନ କରିବି। ଇଏ ଥିଲା ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଇନ୍ଦ୍ର ଓ ସ୍ୱାରଙ୍କ କଥା। ତେଣୁ ଏଇ କଥାକୁ ଯିଏ ଶ୍ରବଣ କରେ, ସିଏ ଭଗବାନଙ୍କର ଅହେତୁକ କୃପା ପ୍ରାପ୍ତ ହୁଏ। ଆଜି ଆମେ ଏଇଠାରେ କଥାକୁ ବିରାମ ଦେବା। ଆସନ୍ତା ଅଧ୍ୟାୟରେ ଆମେ ଭଗବାନଙ୍କର ଆଉ ଜଣେ ଭକ୍ତଙ୍କ ଚରିତ ଶ୍ରବଣ କରିବା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।